ମା, ତୁମେ କଣ କରୁଛ? ଆସନ୍ତାକାଲି ଭାଗବତ ଜନ୍ମ ପୂଜା, ତେଣୁ ମୁଁ ଠାକୁର ଘର ଆଉ ଭାଗବତ ଗାଦି ସଫାସୁତୁରା କରିବା ସହିତ ସାଜସଜା ବି କରିବି। ମା, ମୁଁ ବି ତୁମକୁ ସଫାସୁତୁରା ଆଉ ସଜେଇବା କାମରେ ସାହାଯ୍ୟ କରିବି। ହଁ, ଖୁବ୍ ଭଲ ହୁଅନ୍ତା। ମିଶିକି କାମଟା କଲେ ଶୀଘ୍ର ସରିଯାଆନ୍ତା। ଜଗା, ଆଜି ନା ମୋ ମା ସହିତ ମିଶି ଠାକୁର ଘରକୁ ସଫାସୁତୁରା କରିବା ସହିତ ସାଜସଜା କଲି। ଇଏ ତ ବହୁତ ଭଲ କଥା। ଛୋଟ ହେଲେ ବି ସବୁବେଳେ ବାପା ମା ଓ ପରିବାର ମାନଙ୍କୁ ସମସ୍ତ କାର୍ଯ୍ୟରେ ନିଜର ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା କଥା। ମା, ଭୋକ ଲାଗିଲାଣି, ଖାଇବାକୁ ବାଢିଲ। ଦେଖୁଛୁ ପରା, ଚୁଲିରେ ଭାତ ବସିଛି। ଆଉ ଟିକେ ସମୟ ଅପେକ୍ଷା କରିଯା, ଭାତ ହେଇଯାଉ, ଏକାଥରେ ବାପାଙ୍କ ସହିତ ମିଶି ଖାଇଦବୁ। ସେଇ ସମୟ ଭିତରେ ମତେ ଟିକେ ଓଡିଆ ଭାଗବତ ବିଷୟରେ ଟିକେ ବୁଝେଇ ଦଉନା। ହଉ ହଉ, କହୁଛି ତାହେଲେ ଶୁଣୁ। ପୌରାଣିକ କଥା ଅନୁସାରେ ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବାକୁ ଶୁକମୁନି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୃତ ଆଖ୍ୟାନ 7 ଦିନ ଧରି ଶୁଣାଇଥିଲେ, ତାହା ହେଉଛି ଶ୍ରୀମଦ୍ ଭାଗବତ। ରାଜା ପରୀକ୍ଷିତଙ୍କୁ ଶୁକମୁନି ଭାଦ୍ରବ ଶୁକ୍ଲ ନବମୀ ଦିନ ଭଗବାନଙ୍କର ସେହି ଅମୃତ ଆଖ୍ୟାନ ଶୁଣାଇବା ଆରମ୍ଭ କରିଥିଲେ ଏବଂ ତାହା ଭାଦ୍ରବ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ହେଇଥିଲା। ସେଥିପାଇଁ ସମ୍ଭବତଃ ଭାଦ୍ରବ ପୂର୍ଣ୍ଣିମା ଭାଗବତ ଜନ୍ମର ପୁଣ୍ୟତିଥି ରୂପେ ପାଳିତ ହୋଇଆସୁଛି। ଶ୍ରୀମଦ୍ ଭାଗବତ ଭଗବାନଙ୍କ ମୁଖ ନିଃସୃତ ବାଣୀ ଓ ମହର୍ଷି ବ୍ୟାସଦେବ ଲିଖିତ ଏହି ଶ୍ରୀମଦ୍ ଭାଗବତ ସଂସ୍କୃତ ଭାଷାରେ ଧର୍ମୋପନିଷଦ ମଧ୍ୟରେ ଏକ ସର୍ବୋତ୍କୃଷ୍ଟ ପରିଣତି। ଏହା ସତ୍ୟ ଯେ ଭାଗବତ ପାଠ କଲେ ସମସ୍ତ ପାପତାପ ଦୂର ହେଇଥାଏ। ତେଣୁ ସମସ୍ତେ ଜୀବନରେ ଥରେ ହେଲେ ଭାଗବତ ପାଠ କଲେ କିମ୍ବା କେବଳ ଶୁଣିଲେ ମଧ୍ୟ ତାଙ୍କର ସମସ୍ତ ପାପତାପ ଦୂର ହେଇଥାଏ। ବ୍ୟାସଦେବଙ୍କ ରଚିତ ସଂସ୍କୃତ ଭାଗବତ କେବଳ ପଢୁଆ ଓ ଜ୍ଞାନୀ ଲୋକମାନେ ହିଁ ପଢି ବୁଝିପାରୁଥିଲେ। ତେଣୁ ସାଧାରଣ ଓଡ଼ିଆ ଲୋକମାନେ ଭାଗବତ ପଢିବାକୁ ବ୍ୟାକୁଳ ଥିଲେ। ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସଙ୍କର ପିତା ଭଗବାନ ଦାସ ବଡ଼ ଦେଉଳରେ ପୁରାଣ ପଣ୍ଡା ଥିଲେ ଓ ତାଙ୍କର ଧର୍ମପତ୍ନୀ ଥିଲେ